Hello everyone, welcome back to my mini vlog। Taratarini part 2କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପାର୍ଟ 1 ନିହାତି ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି, ପାର୍ଟ 1 ନିହାତି ଦେଖନ୍ତୁ ଆଉ ପାର୍ଟ 2ଟା ବୁଝିପାରିବେ। ତ ପାର୍ଟ 2ରେ ମୁଁ, ଆପଣ ପାର୍ଟ 1 ଦେଖିଥିବେ, ମୁଁ ବସି ସାରିଥିଲି ରୋପରେ। ତ ବସିକି ମୋତେ ଆକ୍ଚୁଆଲି ଯେତେ ଉପର ଉପରକୁ ଏଇଟା ବଢ଼ୁଥିଲା, ଯାଉଥିଲା ଧୀରେ ଧୀରେ, ମୋତେ ସେତିକି ସେତିକି ଡର ବି ଲାଗୁଥିଲା। କିନ୍ତୁ ମୁଁ ଭିଡ଼ିଓ ବନାଉଥିଲି, ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ନିହାତି ଭିଡ଼ିଓ ବନାଉଥିଲି, ଖାସ କରି ଆପଣମାନଙ୍କ ପାଇଁ। ତାପରେ ଉଚ୍ଚରୁ ଦେଖିଲା ବେଳକୁ ବହୁତ ଡର ଲାଗୁଥିଲା, ସିରିୟସଲି। ଯାହା ହଉ, ମା ତାରିଣୀଙ୍କ ଦୟାରୁ ମୁଁ ଭଲରେ ଭଲରେ ପହଞ୍ଚି ଯାଇଥିଲି ଉପରେ। ତାପରେ ଦେଖିଲି, ମନ୍ଦିର ବହୁତ ସୁନ୍ଦର ହେଇଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ମନ୍ଦିର ବହୁତ ଭଲ ଲାଗିଲା ମୋତେ। ଆଉ ମାଙ୍କଡ଼ମାନେ ବହୁତ ଅଛନ୍ତି, ଛଡ଼େଇକି ନେଇଯାଉଥିଲେ। ମୋତେ ଡର ଲାଗୁଥିଲା, କାଳେ ଫୋନ୍ ଛଡ଼େଇ ନେଇଯିବେ କି। ତାପରେ ସେଠୁ ଦହି ମାଉସୀମାନେ ବହୁତ ବଢ଼ିଆ ବଢ଼ିଆ ଦହି ବିକ୍ରି କରୁଥିଲେ, ଆମକୁ ଡାକୁଥିଲେ। କିନ୍ତୁ ଆମେ ଯେହେତୁ ମୋ ମାଆଙ୍କୁ ଦର୍ଶନ କରିନଥିଲୁ, ଆମେ କହିଲୁ, ନାଇଁ, ମାଆଙ୍କୁ ଦର୍ଶନ କରିକି ଆସୁ, ଆମେ ନିହାତି ଦହି ପିଇବୁ। ତ ମାଆଙ୍କୁ ଦର୍ଶନ କରିକି ଆସିଲୁ। କିନ୍ତୁ ତା ଭିତରେ ବହୁତ କିଛି ଫ୍ୟାସିଲିଟି ଚାଲିଥିଲା, ଯେମିତିକି ପଇସା ଦେଲେ ଆପଣ ଭିତରେ ଯାଇକି ମାଆଙ୍କ ଦୀପ ଲଗାଇ ପାରିବେ, ନଡ଼ିଆ ଭାଙ୍ଗି ପାରିବେ, ପୂଜା କରିପାରିବେ। କିନ୍ତୁ ଆଉ ଯେଉଁମାନେ ପଇସା ନଦେବେ, ସେଇମାନେ ଲାଇନ୍ରେ ଠିଆଇକି ଏମିତି ବାହାରୁ ଦର୍ଶନ ମୁଣ୍ଡିଆ ମାରିଦେଇକି ପଳେଇ ଆସିବେ। ସେମାନଙ୍କୁ ନା ଦୀପ ଲଗାଇବାକୁ ସୁଯୋଗ ଦିଆହେବ, ନା ସେମାନଙ୍କୁ ନଡ଼ିଆ ଭାଙ୍ଗିବାକୁ ସୁଯୋଗ ଦିଆହେବ। ଠିକ୍ ଅଛି, ପଇସା ଦେବାଟା ବଡ଼ କଥା ନୁହଁ। ପଇସା ଚାହିଁଥିଲେ ପଇସା ଦେଇକି ମୁଁ ଦେଖିପାରିଥାନ୍ତି। କିନ୍ତୁ ଦେଖନ୍ତୁ, ସବୁ ଭକ୍ତମାନେ ସମାନ। ଯେହେତୁ ସବୁ ଭକ୍ତମାନେ ପଇସା ଦେଉନାହାନ୍ତି, କିଛି ଜଣ ଦେଇକି ଯାଉଛନ୍ତି, ତ ମୁଁ କ'ଣ ପାଇଁ ଦେବି? ମୁଁ ବି ସବୁ ଭକ୍ତମାନଙ୍କ ସହିତ ସମାନ। ତ ମା ଅଛନ୍ତି, ମା ଦେଖୁଥିବେ। ଆପଣମାନେ ପାର୍ଟ 3 ଦେଖନ୍ତୁ, ପାର୍ଟ 3ରେ କେଉଁଠି ଯାଉଛି ଦେଖାହେବ ନେକ୍ସଟ।